ସଂକ୍ରାମକ ରୋଗର କାରକଗୁଡ଼ିକ ସାଧାରଣତଃ ଏକକୋଷି ବ୍ୟାକ୍ଟେରିଆ ଭାଇରସ୍ ପ୍ରୋଟୋଜ ପରି ଅଣଜୀବ କିମ୍ବା ବହୁ କୋଶି କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି ଉଦାହରଣ ସ୍ୱରୂପ କମନ କୋଲ୍ଡ ବା ସାଧାରଣ ଥଣ୍ଡା ଇନଫ୍ଲୁଏଞ୍ଜା ଏଡ଼ସ୍ ଡେଙ୍ଗୁ ଜ୍ୱର ହେପାଟାଇଟିସ୍ କ୍ୟାନସର ସାର୍ସ୍ বা চিভাৰ আক্যুট ৰেস্পিৰেটৰিণ্ড্ৰোম ৰেবিজ মম্স বা গালুয়া পলিঅ' চিকেনগুনিয়া স্মল পক্স চিকেন পক্স মিজেলছ এইসু ভাইৰছ জনিত ৰোগ সেইপৰি কলেৰা লেপ্ৰোচি টুবৰকুলোচিছ বা যমা প্লেগ চিফিলিছ আন্থ্ৰাছ টাইফইড হিজা ଡିପଥେରିଆ ଆଦି ବ୍ୟାକ୍ଟେରିଆ ଜନିତ ରୋଗ ଆସ୍ପେରଜେଲୋସିସ୍ କ୍ୟାଣ୍ଡିଡା ଆଉରିସ୍ ଇନଭାସିଭ୍ କ୍ୟାଣ୍ଡିଆସିସ୍ କ୍ରିପ୍ଟୋକସ୍ ଇନଫେକ୍ସନ୍ ମ୍ୟୁକରମାଇକୋସିସ୍ ତାଲାରୋମାଇକୋସିସ୍ ମାଇସେଟୋମା ବ୍ଲାଷ୍ଟୋମାଇକୋସିସ୍ ହିଷ୍ଟୋପ୍ଲାଜମୋସିସ୍ ଇଷ୍ଟ ଇନଫେକ୍ସନ୍ ଆଦି କବକ ଜନିତ ରୋଗ ସାଧାରଣତଃ ସବୁ ପ୍ରକାରର ଚର୍ମ ରୋଗ ହେଉଛି କବକ ଜନିତ ରୋଗ ମ୍ୟାଲେରିଆ କଳା ଜ୍ୱର ପ୍ରୋଟୋଜ ଜନିତ ରୋଗ ସେହିପରି ଫାଇଲେରିଆ ପରି କେତେକ ରୋଗ କୃମି ଦ୍ୱାରା ହୋଇଥାଏ ରୋଗର ଚିକିତ୍ସା ନିମିତ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ଜାଣିବା ନିତ୍ୟାନ୍ତ ଆବଶ୍ୟକ ତେଣୁ ଏବେ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା ପ୍ରତ୍ୟେକ ଅଣୁଜୀବମାନଙ୍କର କିଛି ନିଜସ୍ୱ ଗୁଣ ରହିଥାଏ ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ ଭାଇରସ୍ ପ୍ରୋଟୋଜା ଆଦି ଏକକୋଶୀ ହୋଇଥିଲାବେଳେ କବକ କୃମି ଆଦି ବହୁକୋଶୀ ହୋଇଥାନ୍ତି ভাইৰস বা ভূতাণু কেৱল পোষক বা ভোজদাত শৰীৰৰে জীৱন নিৰ্্বাহ কলবেৰে বেকটেৰিয়া বা বীজাণু পোষক শৰীৰ ভিতৰে জীৱন নিৰ্্বাহ কৰি পাৰি এচ আই ভি ভাইৰছ জীৱ শৰীৰ ভিতৰত জীৱন্ত জীৱ শৰীৰ বাৰে এতিয়া মৃত অৱস্থাৰে ৰ কেৱল এক মিনিট সময় জীৱ শৰীৰ বাৰে সেই বঞ্চি ৰৈ ତୃତୀୟ ଗୁଣଟି ହେଉଛି ବ୍ୟାକ୍ଟେରିଆ ଭାଇରସ୍ ଏବଂ କବକ ଖୁବ୍ ଶୀଘ୍ର ସେମାନଙ୍କର ବଂଶବୃଦ୍ଧି କରିପାରୁଥିବା ବେଳେ କୃମିମାନେ ଶୀଘ୍ର ବଂଶ ବୃଦ୍ଧି କରିପାରନ୍ତି ନାହିଁ ଏମାନଙ୍କ ଦ୍ୱାରା ସୃଷ୍ଟ ରୋଗର ଉପଶମ ପାଇଁ ନିର୍ଦ୍ଦିଷ୍ଟ ଔଷଧର ବ୍ୟବହାର କରାଯାଇଥାଏ ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ ପେନ୍ସିଲିନ୍ ପରି ଆଣ୍ଟିବାୟୋଟିକ୍ ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀରର କୋଷଭିତ୍ତି ନିର୍ମାଣରେ ବାଧା ସୃଷ୍ଟି ହୋଇଥାଏ ଫଳରେ ବ୍ୟାକ୍ଟେରିଆ ତାର ଜୈବିକ ପ୍ରକ୍ରିୟା ସମ୍ପାଦିତ କରିପାରେ ନାହିଁ ଏବଂ ମୃତ୍ୟୁ ମୁଖରେ ପଡ଼ିଥାଏ ଏବେ ଦେଖିବା ସଂକ୍ରାମକ ରୋଗ କିପରି ବ୍ୟାପେ ସଂକ୍ରାମକ ରୋଗର କାରକଗୁଡ଼ିକ ବିଭିନ୍ନ ମାଧ୍ୟମରେ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି ତେଣୁ ସଂକ୍ରାମକ ରୋଗକୁ ଡିଆଁ ରୋଗ ବା କମ୍ୟୁନିକେବଲ୍ ଡିଜିଜ୍ କୁହାଯାଏ ରୋଗୀଟିଏ କାଶିଲେ ବା ଛିଙ୍କିଲେ ରୋଗର ଅଣୁଜୀବଟି ରୋଗୀ ଶରୀରରୁ ବାହାରି ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଘେରି ରହିଥାଏ ଯଦି ଏହି ଅଣୁଜୀବ ଶ୍ୱାସବାୟୁ ସହ ମିଶି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ ତେବେ ସୁସ୍ଥ ଲୋକଟି ରୋଗାଗ୍ରସ୍ତ ହୋଇଥାଏ ଯେପରିକି ଯକ୍ଷ୍ମା ଇନଫ୍ଲୁଏଞ୍ଜା ହାଡ଼ଫୁଟି ମିଳିମିଳା ନିମୋନିଆ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଇତ୍ୟାଦି ବାୟୁବାହିତ ରୋଗର ଉଦାହରଣ ଅଟେ ଏହା ସାଧାରଣତଃ ଘନ ଜନବସତି ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସାରିତ ହୋଇଥାଏ କେତେକ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ ଉଦାହରଣ ହଇଜା ଏହି ରୋଗୀର ମଳମୂତ୍ର ଲାଗିଥିବା ଲୁଗାପଟା ଯଦି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ସଫା କରାଯାଏ ଏହି ରୋଗର ବୀଜାଣୁ ଜଳାଶୟରେ ମିଶି ତାହା ପ୍ରଦୂଷିତ କରିଥାଏ ଫଳରେ ସେହି ଦୂଷିତ ଜଳକୁ ବ୍ୟବହାର ବା ପାନୀୟ ଜଳ ଆକାରରେ ବ୍ୟବହାର କଲେ ଜନସାଧାରଣଙ୍କୁ ହଇଜା ଦ୍ୱାରା ଆକ୍ରାନ୍ତ ହେବାକୁ ପଡ଼ିଥାଏ ସଂସର୍ଗ ବା ସ୍ପର୍ଶ ଦ୍ୱାରା ମଧ୍ୟ କେତେକ ରୋଗର ଅଣୁଜୀବ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି ଯାଦୁ କାଛୁ ଆଦି ରୋଗ ରୋଗୀର ପ୍ରତ୍ୟକ୍ଷ ସଂସର୍ଗ ଦ୍ୱାରା ହୋଇଥାଏ ପ୍ରତ୍ୟକ୍ଷ ସଂସର୍ଗ କହିଲେ ଆଲିଙ୍ଗନ କରିବା କାଛୁ କୁଣ୍ଡିଆ ହୋଇଥିବା ବ୍ୟକ୍ତି ସହିତ ହାତ ମିଶାଇବା ବା ସ୍ପର୍ଶ କରିବା ଦ୍ୱାରା ହୋଇଥାଏ ଅନ୍ୟପକ୍ଷରେ ଯକ୍ଷ୍ମା କୃଷ୍ଣ ଇତ୍ୟାଦି ରୋଗୀର ପରୋକ୍ଷ ସଂସର୍ଗ ଦ୍ୱାରା ବ୍ୟାପିଥାଏ ଏପରିକି ଗୋଟିଏ ଏଡ଼ସ୍ ରୋଗାଗ୍ରସ୍ତ ମା' ଠାରୁ ତାହାର ଜନ୍ମିତ ଶିଶୁକୁ ମଧ୍ୟ ସେହି ରୋଗ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ ପରୋକ୍ଷ ସଂସର୍ଗ ଅର୍ଥ অন্য়ি পোছাক পৰিধান কৰিব খাওঁ খাদ্যকু খাই ইত্যাদি ଆମେ ବାସ କରୁଥିବା ପରିବେଶରେ ମନୁଷ୍ୟ ବ୍ୟତୀତ ଅନ୍ୟାନ୍ୟ ଅନେକ ପ୍ରାଣୀ ମଧ୍ୟ ବାସ କରିଥାନ୍ତି ଏହି ପ୍ରାଣୀମାନଙ୍କର ମଧ୍ୟରୁ କେତେକ ରୋଗୀ ଶରୀରରୁ ରୋଗ ସୃଷ୍ଟିକାରୀ ଅଣୁଜୀବଗୁଡ଼ିକୁ ବହନ କରି ଏକ ସୁସ୍ଥ ଲୋକର ଶରୀରରେ ସଞ୍ଚରଣ କରିଥାନ୍ତି ସେମାନଙ୍କୁ ବାହକ କୁହାଯାଏ ଉଦାହରଣ ମଶା ମାଛି ଡାହୁକ ଇତ୍ୟାଦି ଏହି ମଶାମାନେ ଯଥା ମାଇ ଏନୋଫେଲିସ୍ ମଶା ମାଇ କୁଇଲେକ୍ସ ମଶା ଏଡ଼ିସ୍ ମଶା ଇତ୍ୟାଦି ନିଜର ଖାଦ୍ୟ ନିମନ୍ତେ ତଥା ପରିପକ୍ୱ ଅଣ୍ଡା ଦେବା ନିମନ୍ତେ ରକ୍ତ ଆବଶ୍ୟକ କରିଥାନ୍ତି ଏବଂ ସେହି ରକ୍ତ ଶୋଷଣ ବେଳେ ସେମାନେ ରୋଗୀଠାରୁ ଆଣିଥିବା ରୋଗର ଜୀବାଣୁକୁ ଏକ ସୁସ୍ଥ ଲୋକ ଶରୀରରେ ସଞ୍ଚରଣ କରିଥାନ୍ତି ଫଳରେ ମାଇ ଏନୋଫେଲିସ୍ ମଶା କାମୁଡ଼ିବାରୁ ମ୍ୟାଲେରିଆ ମାଇ କ୍ୱିଲେକ୍ସ ମଶା କାମୁଡ଼ିବାରୁ ବାତ ଜ୍ୱର ଏବଂ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ ସେହିପରି ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ ପାଗଳା କୁକୁର ପାଗଳା ବିଲୁଆ ପାଗଳା ଗଧିଆ ପାଗଳା ମାଙ୍କଡ଼ ପାଗଳା ବିଲେଇ କାମୁଡ଼ିବା ଦ୍ୱାରା ଜଳାତଙ୍କ ବା ରାବିଜ୍ ହୋଇଥାଏ